ଅମର ଗୁରୁଜୀ କୋଉ ବିଷୟ ପଢାନ୍ତି ରେ? ବୈଦିକ ଗଣିତ ପଢାନ୍ତି। ବୈଦିକ ଗଣିତ ପୁରାତନ ଗଣିତ ପଦ୍ଧତି, ଯୋଉ ବିଷୟଟା ରେ ଆମେ ଅନନ୍ୟ, ମାନେ ଯୋଉଟା ଅଲଗା ବିଦ୍ୟାଳୟରେ ମିଳେ ନାହିଁ, କେବଳ ଆମ ବିଦ୍ୟାଳୟରେ ଅଛି, ସେଟା ହଉଛି ପୁରାତନ ଗଣିତ ପଦ୍ଧତି, ଆବାକସ୍, ବେବିଲୋନିଆନ, ମାୟାନ, ବୈଦିକ ଗଣିତ ପଦ୍ଧତି। ତେବେ ୟାକୁ ନେଇକି କିଛି ମୁଁ ପ୍ରଶ୍ନ ପ୍ରସ୍ତୁତ କରିଛି। ବର୍ତ୍ତମାନର ଗଣିତ ଯୁଗକୁ ଯୁଗ, ଦିନକୁ ଦିନ ବଢ଼ି ଚାଲିଛି, ଆଧୁନିକ ବଢ଼ି ଚାଲିଛି, ଟେକ୍ନୋଲୋଜି ବଢ଼ି ଚାଲିଛି, ଗଣିତ ବି ବଢ଼ି ଚାଲିଛି। ତାହେଲେ ଏତେ ବଢ଼ି ଚାଲିଲା ପରେ ବି ଆମେ ପୁରାତନ ଗଣିତ ପଦ୍ଧତି କାହିଁକି ଶିଖିବା ଆବଶ୍ୟକ? ଦୀପୁ ଗୁରୁଜୀ ଆମକୁ ଯୋଉଟା ପଚାରିଲେ, ଏ ପ୍ରଶ୍ନ ଯେତେବେଳକୁ ଭାରତ ବର୍ଷର ପ୍ରଥମ ବିଶ୍ୱ ଗଣିତ ଟ୍ରେନିଂ ପ୍ରୋଗ୍ରାମ ହେଲା ଭାଗଲପୁରରେ, ସେଇଠି ମଧ୍ୟ ଏଇ କଥା ପଚାରିଥିଲେ ଯେ ଆବଶ୍ୟକ କ'ଣ, ବର୍ତ୍ତମାନ ସମୟରେ ବି ପୁରୁଣା ଗଣିତ ପଢ଼ିବାର ଆବଶ୍ୟକ କ'ଣ। ଗଣିତର ଇତିହାସକୁ ଯଦି ଆମେ ଦେଖିବା ଯେ ବିଭିନ୍ନ ସମୟରେ ବିଭିନ୍ନ ଗଣିତ ପଦ୍ଧତିର ଗୋଟେ ସମୟ ଖଣ୍ଡ ରହୁଥିଲା, ଆଉ ଯୋଉ ସମୟ ଖଣ୍ଡରେ କି ସିଏ ସେଇ ସମୟର ସେଇ ସମାଜକୁ ପରିଚାଳିତ କରୁଥିଲା। ଯେମିତି ବାବିଲୋନିଆନ ମ୍ୟାଥମେଟିକ୍ସ ଆଜି ବି ଯାଇନି। ଆମେ ଘଣ୍ଟା, ଏକ ଘଣ୍ଟା ସମାନ କେତେ କହୁଛନ୍ତି? 60 ମିନିଟ୍। ଏକ ମିନିଟ୍ ସମାନ କେତେ କହୁଛନ୍ତି? 60 ସେକେଣ୍ଡ। ଏଟା ବାବିଲୋନିଆନ ଗଣିତ। ଆଜି ବି ବାବିଲୋନିଆ ଗଣିତର କିଛି ପରିଚୟ ଅଛି। ଆଉ 1ରୁ 10, ତାପରେ ପୁଣି 100 ପର୍ଯ୍ୟନ୍ତ କରୁଛନ୍ତି, ତାପରେ 1000 ପର୍ଯ୍ୟନ୍ତ, ତାପରେ 10,000, ତାପରେ ଲକ୍ଷେ, ଏମିତି ଯେଉଁ କରୁଛନ୍ତି, ୟାକୁ କୁହାଯାଏ ଦଶମିକ ପଦ୍ଧତି। ଏଇ ଯେଉଁ ଦଶମିକ ପଦ୍ଧତି ଭାରତର ପଦ୍ଧତି, ୟାକୁ ହିନ୍ଦୁ ମ୍ୟାଥମେଟିକ୍ସ କୁହାଯାଏ। ଇଏ ବି ପ୍ରଚଳିତ ଥିଲା, ଆଉ ଆଜି ତାକୁ ସମଗ୍ର ବିଶ୍ୱ ଗ୍ରହଣ କରିଛି। ସମଗ୍ର ବିଶ୍ୱ ଏଇ ଗଣିତଟାକୁ ଗ୍ରହଣ କରିଗଲା। ଯେତେବେଳେ ଏହାକୁ ଗ୍ରହଣ କରିଗଲା, ବିଶ୍ୱର ଯେଉଁ ଅନ୍ୟ ଗଣିତ ଗୁଡ଼ାକ ଥିଲା ସବୁ ପ୍ରାୟ ଲୁପ୍ତ ପ୍ରାୟ। କିନ୍ତୁ ଲୁପ୍ତ ହେଲେ ସେ ଚଳିବ ନାହିଁ, ତାକୁ ଲୁପ୍ତ କରିବାକୁ ଦିଆଯିବ ନାହିଁ। ଏମିତି ଶିଶୁ ମନ୍ଦିର ଏକ ପଦକ୍ଷେପ ନେଇଛି। ତାପରେ ଆଉ ଗୋଟେ ମାୟା ଗଣିତ, ଯେଉଁଟାକୁ କି ଆମେରିକାରେ ଚାଲୁଥିଲା। ମାୟା ଗଣିତଟା ହେଉଛି 1ରୁ 20 ପର୍ଯ୍ୟନ୍ତ, ତାକୁ ଭେଜେସିମାଲ ସିଷ୍ଟମ କୁହନ୍ତି। 1ରୁ 20 ଗଣିବେ, 20 ତାଙ୍କର। ଆମେ ଯେମିତି ଖଣ୍ଡି କହୁଛନ୍ତି, ଏକ ଖଣ୍ଡି ସମାନ କେତେ, କେତେ ପୋଇଲା ବା କେତେ ମାଣ ବା କେତେ ପାଇ ନା 20 ମାଣ, କିଏ କହୁଛି 20 ପୋଇଲା ବା 20 ପାଇ। ଖଣ୍ଡି ସିଷ୍ଟମ ଆମର ଯେଉଁ ସେ 20 ପଦ୍ଧତି ଆଜି ବି ଆମେରିକାରେ ପ୍ରଚଳିତ ଅଛି, ଆଉ ତା ବି ମଧ୍ୟ ଆଜି ରହିଛି ସାରା ବିଶ୍ୱର ବିଭିନ୍ନ ପଦ୍ଧତିରେ 20 ବି ଚାଲିଛି। ବାବିଲୋନିଆ 60 ପଦ୍ଧତି, ଇଏ 20 ପଦ୍ଧତି, ଆମର ଦଶମିକ ପଦ୍ଧତି। ସେଇମିତି ଆବାକସ୍ ସିଷ୍ଟମ ଅଛି। ଆବାକସଟାକ 9, 1ରୁ 9 ଯିବ, ତାପରେ ପୁଣି 0, ପୁଣି 1ରୁ 9, ପୁଣି 0, ଏମିତି ବିଭିନ୍ନ ପଦ୍ଧତିର ଗଣିତ ଅଛି। ଆଉ ସମସ୍ତଙ୍କର ଆବଶ୍ୟକତା ସବୁ ଯୁଗରେ ଅଛି। ଯେମିତି ରୋମାନ ଗଣିତ, ରୋମାନ ଗଣିତ କ'ଣ? 5, 10, 50, 100, 500, 1000 ଏମିତି ତାଙ୍କର। ଆଉ ତାଙ୍କର ଅକ୍ଷରରେ ଲେଖନ୍ତି 1 2 3, ଏମିତି ବିଭିନ୍ନ ପଦ୍ଧତି। ଏସବୁ ବିଭିନ୍ନ ଯେଉଁ ବିଶ୍ୱ ଗଣିତ ପଦ୍ଧତି ଅଛି ତାର ଆବଶ୍ୟକତା ଆଜି ଅଛି। ଏବେ ଆଉ ଯାଆନ୍ତୁ, is ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି ସେ ରୋମାନ ମ୍ୟାଥମେଟିକ୍ସ ବି ପଢ଼ୁଛି, ବାବିଲୋନିଆନ ମ୍ୟାଥମେଟିକ୍ସ ବି ପଢ଼ୁଛି, ଇଜିପ୍ଟିଆନ ମ୍ୟାଥମେଟିକ୍ସ ବି ପଢ଼ୁଛି। ହଁ, ଇଜିପ୍ଟ ମ୍ୟାଥମେଟିକ୍ସଟା ବି ଆମର ଯେମିତି 10 ଅଛି, ତାଙ୍କର ବି ସେମିତି 10 ଅଛି। 1, 10, 100, 1000 ତାଙ୍କର ସିଷ୍ଟମ ତାଙ୍କର ବି ଅଛି। କିନ୍ତୁ ତାଙ୍କର ଲେଖିବା ପଦ୍ଧତିଟା ଟିକେ କଷ୍ଟ କାରଣରୁ ସିଏ ଆଦୃତ ହେଲା ନାହିଁ। ଆମର ଲେଖିବା ପଦ୍ଧତି ଟିକେ ସରଳ ଥିବାରୁ ୟାକୁ ସମଗ୍ର ବିଶ୍ୱ ଗ୍ରହଣ କଲା। ତେଣୁ ଯେହେତୁ ସମଗ୍ର ବିଶ୍ୱ ପାଇଁ ସବୁ ଗଣିତ କିଛି ନା କିଛି ଗୋଟେ ଯୁଗରେ ଲୋକଙ୍କୁ ସାହାଯ୍ୟ କରିଥିଲା, ଆଉ ଆଜି ବି ସାହାଯ୍ୟ କରୁଛି, ତେଣୁ ତାକୁ ଲୁପ୍ତ କରିବାକୁ ଦେବା ନାହିଁ, ତାକୁ ପୁଣି ପୁନର୍ଜୀବିତ କରିବା। ଏଇଥିପାଇଁ ପୁରାତନ ଗଣିତ ପଦ୍ଧତିର ଆବଶ୍ୟକ ଅଛି। ଆଉ ବୈଦିକ ଗଣିତ କାହିଁକି ନା, ବୈଦିକ ଗଣିତ ଏକ ଉନ୍ନତ ଗଣିତ। ଆଉ କ୍ଷିପ୍ର ଗଣିତ, ବହୁତ ଶୀଘ୍ର କାଲକୁଲେସନ୍ କରିବା ଆଉ କିଛି ପଦ୍ଧତିରେ କରିବା। ଯେତେ ସବୁ ଗଣିତ ଅଛି, ସବୁ ଗଣିତ ଜାଣିଲା ପରେ ସବୁ ଗଣିତଜ୍ଞ ମାନେ ଏଇ ଗୋଟେ ମତ ଅଛି ଯେ ବୈଦିକ ଗଣିତ ହେଉଛି ଶ୍ରେଷ୍ଠ ଗଣିତ। ତେଣୁ ବୈଦିକ ଗଣିତର ଆଜି ପ୍ରଚଳନ ସାରା ବିଶ୍ୱରେ ସବୁ ଦେଶରେ ହେଇସାରିଲାଣି। ଆଉ ଆମେ ବି ବିଦ୍ୟାଳୟରେ ଦୀପ ଭାଇ କହିଲେ ଯେ ବୈଦିକ ଗଣିତ ଆମର ଚାଲୁଛି, ଛୁଆମାନେ ଏଇ ବୈଦିକ ଗଣିତର ଉପକାରିତା ଅନୁଭବ କରୁଛନ୍ତି। ଆଉ ବୈଦିକ ଗଣିତ ସହିତ ଆବାକସ୍ ବି ଜାଣୁଛନ୍ତି ଆଉ ଅନ୍ୟାନ୍ୟ ଗଣିତ ବି କିଛି କିଛି ଜାଣୁଛନ୍ତି ଏଇ ବିଦ୍ୟାଳୟରେ। ଏଇଟା ତ ଖୁସିର କଥା ଅଛି। ଧନ୍ୟବାଦ।